राम
ଲକ୍ଷ୍ମୀଙ୍କର ପାଖରେ ନିକଟସ୍ଥଳୀରେ ବନ୍ଧନ କରି ନଜରବନ୍ଦୀ ଅର୍ଥ ନଜରବନ୍ଦୀର ଅର୍ଥ ହଉଛି ଦୃଷ୍ଟି ରଖିବା। ଆଚ୍ଛା ଅତ୍ରିମୁନି ବିଚାର କଲେ ଏତେ ସମୟ ହେଲା କାହିଁକି ଆଶା ଆଣନ୍ତି ଅନୁଛାୟା ହରେ ନିଜର ଘର ରୁଙ୍କିରେ ବାହାର ବର୍ଣ୍ଣତାର ଝିଅ ହଉଛି ଲକ୍ଷ୍ମୀ ବର୍ଣ୍ଣତାର ଝିଅ ହଉଛି ଆଜ୍ଞା
ଗଙ୍ଗା, ବିମଳା, ନୀଳେନ୍ଦ୍ରୀ, ଆଉ ଗୋଟେ ଆସିଲା ପୁଅ ହେଲା ଚନ୍ଦ୍ର, ଆଉ ଗୋଟେ ହେଲା ଜଳଧର, ସେ ଲେଖାରେ ହେଲା ଭାଇ ଭଉଣୀ। मिथुन कर्कट सिंह कन्या तुला मिछा धनु मकर कुंभ मीन। अच्छा मकर हूँ आज उत्तरायण, मकर हूँ उत्तरायण ठीक तेणुक उत्तरायण ब्रह्म मुहूर्त काल ने ऋषि पत्नी मैंने ऋषि मैंने स्नान करती। अच्छा हरि मकर सत कुंभ